ଦର୍ଶକ ବନ୍ଧୁ, ନମସ୍କାର। ଆମେରିକା ନା ଭାଇ, ବହୁତ ଡେଞ୍ଜରିୟସ୍ ଦେଶ। ଆମେରିକା ଗୋଟେ ବହୁତ ଡେଞ୍ଜରିୟସ୍ ଦେଶ। ସେମାନେ ଏମିତି ଟେକ୍ନୋଲୋଜି ବନାନ୍ତି, ସାରା ଦୁନିଆ ସେଥିରେ ଡିପେଣ୍ଡ ହୋଇଯାଏ। ଗୁଗଲ ଆମେରିକାର, ୟୁଟ୍ୟୁବ୍ ଆମେରିକାର, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଆମେରିକାର। ଆଉ ଆମେ ସକାଳେ ଉଠି ଆମେରିକାର ଆପ୍ ଖୋଲୁ, ରାତିରେ ଶୋଇବା ପୂର୍ବରୁ ମଧ୍ୟ ଆମେରିକାର ଆପ୍ ଦେଖୁ। ମାନେ ଆମର ଫୋନ୍ ଭିତରେ ମଧ୍ୟ ମେଡ୍ ଇନ୍ ଆମେରିକା ଆଟମୋସ୍ଫିୟର ଚାଲୁଛି। ଆମେରିକା ରକେଟ୍ ବନଉଛି, ଏଆଇ ବନଉଛି, ୱାର୍ଲଡ କ୍ଲାସ୍ ଚିପ୍ ବନଉଛି। ଆଉ ଆମେ କ'ଣ କରୁଛୁ? ଷ୍ଟାଟସରେ ଲେଖୁଛୁ, "ପ୍ରାଉଡ୍ ଟୁ ବି ଇଣ୍ଡିପେଣ୍ଡେଣ୍ଟ"। ସେମାନେ ସଫ୍ଟୱେୟାର ଏକ୍ସପୋର୍ଟ କରନ୍ତି, ଆମେ ସ୍କ୍ରିନସଟ୍ ଏକ୍ସପୋର୍ଟ କରୁଛୁ। ଆମେରିକାର ଲୋକେ ଆପ୍ ବନାନ୍ତି, ଆମେ ସେ ଆପ୍ରେ ରିଲ୍ ବନଉଛୁ। ଏହି ଷ୍ଟାର୍ଟଅପ୍ ଆରମ୍ଭ ହେବା ପୂର୍ବରୁ ଲୋଗୋ, ଡିଜାଇନ୍, ମୋଟିଭେସନାଲ ଆଉ ସିଇଓ ଫଟୋ ରେଡି ହୋଇଯାଏ। ଆଉ ଯଦି କେହି ନୂଆ ଆପ୍ ବନାଏ, ପ୍ରଥମ କୋଶ୍ଚିନ୍ କ'ଣ ଥାଏ ଜାଣିଛ ଭାଇ? ଏଥିରେ ଇରାନି ହେବ କି? ଏଥିରେ ଭାଇ ଇରାନି ହେବ କି? ଆମେରିକା ଇନୋଭେସନ କରୁଛି, ଆମେ ନୋଟିଫିକେସନ ଚେକ୍ କରୁଛୁ। କିନ୍ତୁ ସତ କହିବାକୁ ଗଲେ ଟ୍ୟାଲେଣ୍ଟ ଆମ ପାଖରେ ମଧ୍ୟ କମ୍ ନାହିଁ। କେବଳ ଆମେ ୟୁଜର୍ସ ଠାରୁ କ୍ରିଏଟର୍ସ ହେବାକୁ ପଡ଼ିବ। ନହେଲେ ଆମେ ଆପ୍ ଡାଉନଲୋଡ କରୁଥିବୁ ଆଉ ଆମେରିକା ଫିଚର ଅପଲୋଡ କରୁଥିବ। ଦର୍ଶକ ବନ୍ଧୁ, ଏହି ଆମ ଇଣ୍ଡିଆ। ଇଣ୍ଡିଆକୁ ଆଗକୁ ବଢ଼ିବାକୁ ହେଲେ ନିଜେ ଜାଗୃତ ହୁଅ। ଦର୍ଶକ ବନ୍ଧୁ, ସବୁ ସଫ୍ଟୱେୟାର ଇଞ୍ଜିନିୟର ମାନଙ୍କୁ ମୋର ଅନୁରୋଧ, ଜାଗୃତ ହୁଅ। ଆମେ ନିଜେ ଇଣ୍ଡିଆକୁ ଡେଭଲପ କରିବା ଆଣ୍ଡ ବିଶ୍ୱଗୁରୁ ବନେଇବା। ଜୟ ଜଗନ୍ନାଥ।